ହ୍ୟାଲୋ, ଆପଣ ମାନଙ୍କ ଚ୍ୟାନେଲ୍ ବୃନ୍ଦାଲି ନାକି ସ୍ୱାଗତ। ଦେଖୁନ୍, ଇଟା ବିରି ଚାଉଳ ଯେତେ ପ୍ରକାର ଡାଲି ଅଛେ ତାକେ ଇଟା ବତରେଇ ଦିଆହେଲା 8 ଘଣ୍ଟା। ଆରୁ ଇଟା ମୁଇଁ ଗ୍ରାଇଣ୍ଡିଂ କରି ଦେଇ ସାରିଲା ପରେ ଆପଣ ଭଣ୍ଡାରେ ତାକେ ଲୁଣ ଦେଇଦେବି। ଇଟା ଦେଖୁନ୍, ମୁଇଁ ଏଇଠି ଛୁଙ୍କ ଦେଇଦେବି, କଡ଼ିପତା ସୋରିଷ ଦେଇକି। ତ ଏଇଟା ତାଙ୍କର ତାୱାରେ ତେଲ ଦେଇଦେବେ। ଏଇଟା ଗୋଟେ ଭଲକିରି ଚକୁଳି ଗୋଟେ ବନେଇଦେବେ। ଆରୁ ଏଇଟା ତାର ପରେ ପଲଟେଇ ଦେବେ। ଆଉ ଦେଖୁନ୍, ଏବେ ଆପଣମାନଙ୍କର ଏବେ ହେଲ୍ଦି ଫୁଲ୍ ଏବେ ଚକୁଳି ହେଇଗଲା। ତ ଏଇଟା ସବ୍ଜି ଥିଲା। ଆରୁ ଆପଣମାନେ ଯେନ୍ ଥିଲେ ଚଟୁଣି ବନେଇକରି ବି ଆପଣମାନେ ଖାଇପାରିବେ। ତ ଭଲ ଲାଗିଲା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆର୍ ସେୟାର ବି କରିବେ। ହେଲ୍ଦି ଫୁଲ୍ ନାସ୍ତା। ଥ୍ୟାଙ୍କ ୟୁ। ଜୟ ଶ୍ରୀ ମାତାଜୀ।